Jay Jagannath and good morning all of you. ତେବେ ଚାଲନ୍ତୁ, ମୋ ଭିଉଅର୍ସମାନଙ୍କ ପାଇଁ ଆଜି ୟୁନିଭର୍ସର କ'ଣ ମେସେଜ୍ ରହିଛି ଦେଖିବା। ମେକ୍ସ ୱେଭ୍। ତମେ ନୂଆ କିଛି କରିପାରିବ। ଲୋକେ ଯଦି ତୁମକୁ ବୋକା ଭାବନ୍ତି, ଲୋକେ ଯଦି ତୁମକୁ ସରଳ ନିରୀହ ଭାବନ୍ତି, ତାହେଲେ ସେଥିରେ କିଛି ଫରକ ପଡ଼େ ନାହିଁ। କିଛି ନୂଆ, କିଛି ଚମତ୍କାର, କିଛି ଅଲଗା, ଡିଫରେଣ୍ଟ ଯଦି କରିବାର ଅଛି, ତାହେଲେ ତୁମକୁ ଅଲଗା ହିଁ ନଜରରେ ସମସ୍ତେ ଦେଖିବେ। ଦେଖିବେ ନାହିଁ କେମିତି? ତୁମ ପାଖରେ ଗୋଟେ ଡିଫରେଣ୍ଟ କ୍ୱାଲିଟି ରହିଛି, ତୁମ ପାଖରେ ଗୋଟେ ଅଲଗା ବହୁତ ସୁଗୁଣ ରହିଛି। ତେଣୁ ଅନ୍ୟମାନଙ୍କଠୁ ଅଲଗା ଦେଖାଯିବା ସ୍ୱାଭାବିକ। ଆଉ ଓଦା ହେବା ପାଇଁ ବିଲକୁଲ ବି ଭୟ କରିବାର ଆବଶ୍ୟକତା ନାହିଁ, କାହିଁକିନା ଯେଉଁମାନେ ଶାନ୍ତ ରହିଛନ୍ତି, ଯେଉଁମାନଙ୍କୁ ଦୁନିଆ ହସିଛି, ସେମାନେ ହିଁ କିଛି ଭଲ କରିଛନ୍ତି। ହିନ୍ଦୀରେ କୁହାଯାଏ, "जिस जिस पे जग हंसा है, उसने इतिहास रचा है।" ତ ଠିକ୍ ସେମିତି ଆପଣ ନିହାତି ଡିଫରେଣ୍ଟ କରିବେ। ଓଦା ହେବାକୁ ଭୟ କରନ୍ତୁ ନାହିଁ। ଗୋଟେ ତରଙ୍ଗ, ଆପଣଙ୍କ ତରଙ୍ଗ ସୃଷ୍ଟି କରନ୍ତୁ ବା ଯେଉଁ ଲହଡ଼ି ଅଛି, ସେ ଲହଡ଼ି ମଧ୍ୟରୁ ଆପଣ ଗୋଟେ ଅମୃତ କଳସ ହୋଇ ବାହାରିବେ। Notice the blessings. ଈଶ୍ୱରୀୟ କୃପା ଯେଉଁ ରହିଛି, ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ, ଅବଗତ ହେବାକୁ ପଡ଼ିବ, ଜାଣିବାକୁ ଚେଷ୍ଟା କର। ତୁମ ପାଖରେ ପାୱାର ଅଛି, ତ ବି ପଜିଟିଭ୍। ଭଲ ଚିନ୍ତା କରନ୍ତୁ, ଦେଖିବେ ନିହାତି ଆପଣଙ୍କ ଭଲ ହିଁ ହେବ। ବିଲିଭ୍ କରନ୍ତୁ, ନିଜେ ବିଶ୍ୱାସ ରଖ ନିଜ ଉପରେ, ବହୁତ ଭଲ ହିଁ ହେବ। ଆଉ ୟୁନିଭର୍ସର ଗାଇଡ଼ାନ୍ସ ରହିଛି, ୟୁନିଭର୍ସର ମେସେଜ୍ ରହିଛି, ନିଜ ଉପରେ ସେ ଇଣ୍ଟରନାଲ୍ କ୍ୱାଲିଟି ଅଛି, ତ ନିହାତି ଭାବରେ ସଫଳତା ହାସଲ କରିବେ। ସେ ବିଶ୍ୱାସ ନିଜ ଉପରେ ରଖିବାକୁ ପଡ଼ିବ। ଲୋକେ ବହୁତ କିଛି କହନ୍ତି। କିଛି ଜଣ ଗୋଡ଼ ଟାଣିବା ପାଇଁ ଥାନ୍ତି, ବହୁତ କମ୍ ଥାନ୍ତି ଯେଉଁମାନେ କି ୟୁନିଭର୍ସର ଗାଇଡ଼ାନ୍ସ ଅଛି, ୟୁନିଭର୍ସର ବ୍ଲେସିଂସ୍ ରହିଛି ତୁମରି ଉପରେ, ତେଣୁକରି ତୁମେ ନିହାତି କରିପାରିବ। ନିଜର ଇଣ୍ଟରନାଲ୍ କ୍ୱାଲିଟିକୁ ୟୁଜ୍ କରିବାକୁ ପଡ଼ିବ, ନିଜର କନଫିଡେନ୍ସ ଉପରେ ନିଜର ଭରସା ରଖିବାକୁ ପଡ଼ିବ, ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ୟୁନିଭର୍ସର ଗାଇଡ଼ାନ୍ସ, ୟୁନିଭର୍ସର ବ୍ଲେସିଂ ଯଦି ପାଇବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍କୁ ଡବଲ୍ ଟ୍ୟାପ୍ କରିନେବେ। Thank you.